ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ଆଜି 63ତମ ଓଡ଼ିଶା ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପି ପ୍ରମୋଦ କୁମାର ରଥ ଅନୁଷ୍ଠିତ ଶହୀଦ ସ୍କୃତି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ଶହୀଦ ହୋଇଥିବା ଦେଶର 264 ଜଣ ଏବଂ ରାଜ୍ୟର 3 ଜଣ ଶହୀଦ ଯବାନଙ୍କର ଅମର ଆତ୍ମାର ସ୍କୃତିଚାରଣ କରିଥିଲେ। ଏହାସହ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ମହଲରୁ ଆସିଥିବା ବାର୍ତ୍ତାପାଠ କରିଥିଲେ। ସେହିପରି ଶହୀଦ ସ୍ମାରକଠାରେ ଶହୀଦ ଯବାନଙ୍କ ସ୍କୃତି ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲାପାଳ ସୁମେଶ କୁମାର ଉପାଧ୍ୟାୟ, ଏସ୍ପି ଅରୁଣ ମଲ୍ଲିକ, ଆଇଆର୍ବି 4th ବାଟାଲିୟନ୍ର ଡେପୁଟି କମାଣ୍ଡର ବସନ୍ତ କୁମାର ନାୟକ, ଏସ୍ଡିପିଓ ଅନିଲ କୁମାର ବେଉରିଆ, ଡିଆଇବି ଡିଏସ୍ପି ପ୍ରଦୀପ କୁମାର କେରକେଟାଙ୍କ ସମେତ ସମସ୍ତ ଥାନା ଅଧିକାରୀ, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ସାମିଲ ହୋଇଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ୍ ଟିଭି।